ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ରଥଯାତ୍ରା ସମ୍ପର୍କିତ କିଛି ପ୍ରଶ୍ନ ଏବଂ ଉତ୍ତର ବିଷୟରେ ଜାଣିବା। ଦେଖିବା ପ୍ରଥମ ପ୍ରଶ୍ନ, ରଥଯାତ୍ରା କେବେ ପାଳନ କରାଯାଏ? ରଥଯାତ୍ରା ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ପାଳନ କରାଯାଏ। ପ୍ରଭୁ ଜଗନ୍ନାଥଙ୍କ ରଥର ନାମ କ'ଣ? ଏହାର ଉତ୍ତର ହେବ ନନ୍ଦିଘୋଷ। ପ୍ରଭୁ ବଳଭଦ୍ରଙ୍କ ରଥର ନାମ କ'ଣ? ଏହାର ଆନ୍ସର ହେବ ତାଳଧ୍ୱଜ। ତାଳଧ୍ୱଜ ପ୍ରଭୁ ବଳଭଦ୍ରଙ୍କ ରଥର ନାମ। ଦେବୀ ସୁଭଦ୍ରାଙ୍କ ରଥର ନାମ କ'ଣ? ଏହାର ଉତ୍ତର ହେବ ଦେବଦଳନ। ରଥ ନିର୍ମାଣ କେଉଁ କାଠରେ କରାଯାଏ? ଏହାର ଉତ୍ତର ନିମ୍ବ କାଠ। ରଥଯାତ୍ରା ପାଇଁ ରଥ କାମ କେବେଠାରୁ ଆରମ୍ଭ ହୋଇଥାଏ? ଏହାର ଉତ୍ତର ହେବ ଅକ୍ଷୟ ତୃତୀୟା ଠାରୁ। ନନ୍ଦିଘୋଷ ରଥର ଚକ ସଂଖ୍ୟା କେତେ? ଏହାର ଉତ୍ତର ହେବ 16। ତାଳଧ୍ୱଜ ରଥର ଚକ ସଂଖ୍ୟା କେତେ? ଏହାର ଉତ୍ତର ହେବ 14। ତାଳଧ୍ୱଜ ରଥର ଚକ ସଂଖ୍ୟା 14ଟି। ଦେବଦଳନ ରଥର ଚକ ସଂଖ୍ୟା କେତେ? ଏହାର ଉତ୍ତର 12ଟି। ଦେବଦଳନ ରଥର ଚକ ସଂଖ୍ୟା 12ଟି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ କାହାର ରଥ ପ୍ରଥମେ ଗଡ଼ିଥାଏ? ଏହାର ଉତ୍ତର ପ୍ରଭୁ ବଳଭଦ୍ରଙ୍କର। ନନ୍ଦିଘୋଷ ରଥର ଉଚ୍ଚତା କେତେ? ଏହାର ଉତ୍ତର 44 ଫୁଟ। ତାଳଧ୍ୱଜ ରଥର ଉଚ୍ଚତା କେତେ? ଏହାର ଉତ୍ତର 43 ଫୁଟ। ଦେବଦଳନ ରଥର ଉଚ୍ଚତା କେତେ? ଏହାର ଉତ୍ତର 42 ଫୁଟ। କେଉଁ ଦିନ ବାହୁଡ଼ା ଯାତ୍ରା ହୋଇଥାଏ? ଏହାର ଉତ୍ତର ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ବାହୁଡ଼ା ଯାତ୍ରା ହୋଇଥାଏ। ରଥଯାତ୍ରାର ଅନ୍ୟ ନାମ କ'ଣ? ରଥଯାତ୍ରାର ଅନ୍ୟ ନାମ ହେଲା ଘୋଷଯାତ୍ରା। ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚେନ୍, ଘୋଷଯାତ୍ରାରେ ମହାପ୍ରଭୁ କେତେ ଦିନ ପାଇଁ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି? ଅପସନ୍ ଏ 8 ଦିନ, ଅପସନ୍ ବି 9 ଦିନ, ଅପସନ୍ ସି 10 ଦିନ ନା ଅପସନ୍ ଡି 11 ଦିନ। ଏହାର ଉତ୍ତର କମେଣ୍ଟ ସେକ୍ସନରେ ଲେଖନ୍ତୁ।